ମହିଳା ସମାବେଶ ଦେଖୁଥିବେ ଆପଣ କେତେ ମାତ୍ରାରେ ମା ମାଉସୀ ଭଉଣୀ ମାନେ ସମସ୍ତେ ଆସୁଛନ୍ତି କେତେ ଯୁବକ ଆସୁଛନ୍ତି ବହୁତ ବଡ ରାଲି ଗୋଟେ ହେଲା ସମସ୍ତଙ୍କର ଆଶୀର୍ବାଦ ନେଇକିରି ଆମେ ନିଶ୍ଚିନ୍ତ ଭାବରେ ମଙ୍ଗଳପୁରରେ ସବୁଠୁ ଅଧିକା ଭୋଟ ପାଇବୁ ବୋଲି ଆଶା ରଖିଛୁ ଆଉ ଏଠି ଆପଣ ରେସ୍ପନ୍ସ ବି ଦେଖୁଥିବେ ଯାହା ବି ଏମାନଙ୍କର ଆଶୀର୍ବାଦ ଆମ ପ୍ରତି ଅଛି ନିଶ୍ଚିନ୍ତ ଭାବରେ 17 ତାରିଖ ଦିନ ରୁଦ୍ର ଭାଇଙ୍କୁ ଭୋଟ ଜରିଆରେ ସେମାନେ ଜଣେଇବେ ଆଉ 2 ତାରିଖ ଦିନ ସମସ୍ତଙ୍କ ସାମ୍ନାରେ ଫଳ ରହିବ ଆଉ ସମସ୍ତେ ବୁଝିବେ ଏ ପିପିଲି ଡେଲାଙ୍ଗ ମହାରଥୀଙ୍କର ଥିଲା ମହାରଥୀଙ୍କର ହିଁ ରହିବ ଲୋକଙ୍କର ନେତା ପ୍ରଦୀପ ମହାରଥୀ ଆଜି ସେ ନାହାନ୍ତି କିନ୍ତୁ ତାଙ୍କ ପୁଅ ରୁଦ୍ର ମହାରଥୀ ସମସ୍ତଙ୍କ ସୁଖ ଦୁଃଖରେ ସେ ଯେମିତି ପ୍ରଦୀପ ମହାରଥୀ ଯେମିତି ଥିଲେ ସେ ସେମିତି ସମସ୍ତଙ୍କ ପାଖରେ ରହିବେ ସମସ୍ତଙ୍କ ପାଇଁ କାମ କରିବେ ସମସ୍ତଙ୍କର ବିକାଶ କରିବେ ଏତିକି ମୋର ବିଶ୍ୱାସ ସମସ୍ତଙ୍କର ବିଶ୍ୱାସ ଆଉ ଏତିକି ହିଁ ଆଶୀର୍ବାଦ କରନ୍ତୁ।